କୁଆଡ଼େ ବାହାରୁଛ କି? କୁଆଡ଼େ ବାହାରୁଛ? ଜାଣିନା। ହଉ ଠିକ୍ ଅଛି। ହାय ଫ୍ରେଣ୍ଡସ୍, ଆମେ ଦେଖ ଯାଉଛୁ ମାର୍କେଟ। ଖରା ଅଛି ଯାଇ ନାଇଁ ଖରା ଆସନ୍ତାନି ଏପଟେ ଖରା ଶାନ୍ତି ଘର ତାର କରୁଛ ଭିଡ଼ିଓ? ମାନେ ଏଇ ରାସ୍ତାକୁ ନେଇ ଯାଉନ ଦୂର ଯିବ ଆମର ଗାଡ଼ି ଆସିଛି ତ କରିବା ଦରକାର ନାହିଁ, ଖାଲି ରେକର୍ଡିଂ ମାରିବୁ ହେଲା। ଏଇଠି କ'ଣ ରାସ୍ତାଟା ଦେଖେଇବ। ରାସ୍ତା ନା ଥାଉ ହ୍ୟାଲୋ। ରାସ୍ତା ଦେଖେଇବେ ଉପରେ ଚଢ଼ିଯାନ୍ତି ଚିଲିକା। ପକେଇବ ଆଉ ନା ହଉ ହଉ ହଁ ଏ ମାର୍କେଟ ଉପରେ ଆଇଥିଲି ଆଉ ପନିପରିବା ଟିକେ ନେବା ପାଇଁ ଆଉ 9 ଗୋଟେ ପ୍ଲେଟ୍ କି ଚଟଣି ମତେ କ'ଣ ଗନ୍ଧ ହେଉଛି। ଲଙ୍କା ରସୁଣ ଚଟଣି ଦେଖ ଆଉ ଗୋଟେ ଗିନାର ଜାଡ଼ି ସେଇଟା ସେତିକି ଖା। ହାଇ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ଷାର ସେଇ ପକୁଡ଼ି ମୋର ଏଇଟା ଛେଚିକିଟା ଏଇଟା କାହିଁକି ଦି ଜଣ ଦିଟା ମିଶି ଖାଇବା ନା ମୋର ଅଲଗା ନା ବର୍ଷା ନା ତୁ ଖାଇପାରିବୁ ହେଇ ଖାଇଲି ତମ ବରା ଦେଖିଆ କ'ଣ କରିବ କର। ଫ୍ରେଣ୍ଡସ୍ ଚିଟିଂ କରୁଛି ଦେଖନ୍ତୁ ମୋ ବରା ଖାଇଦେଉଛି ଆଉ ମୁଁ କ'ଣ କରିବି। ଏଇଟା କଥା କରିକି ଆଣିଲୁ ମୁଁ ସେଥିରୁ ଖାଇମି ମୁଁ ଏଥିରୁ ଖାଇମି। କ'ଣ ମିନାଉଛି କଞ୍ଚା ଲଙ୍କା ଚଟଣିଟା କି? କଞ୍ଚା ଲଙ୍କାଟାକୁ ଛାଣି ଦେଇଛି କଞ୍ଚା ଥାନ୍ତା ଖାଆନ୍ତୁ ବଢ଼ିଆ ଲାଗନ୍ତା। ଛାଣିଲେ ଭଲ ଖାଇକି ଦେଖ। ନା ମତେ ଭଲ ଲାଗେନା। ଘୁଷୁରୀ ପାଚିଲା କଦଳୀ ଭଲ ଲାଗେ ଭଲ ଲାଗେ ନା ତାମାନେ ଘୁଷୁରୀ ମୁଁ ଆଉ କ'ଣ ହଁ ବରାଟା ବଢ଼ିଆ ଟେଷ୍ଟି ଲାଗୁଛି। ଏଇଟା ପକୁଡ଼ିଟା ଭଲ ଲାଗୁନି ପିଆଜ ପକେଇ ଦେଇଛି ମୁଁ ପିଆଜ ଖାଏନି।
କ'ଣ ମିଲିମ କର ଦେଖନ୍ତୁ ଏଠି ବରା ସାଇଜଟା ଏଇଭଳିଆ ନା ବଡ଼ ସାଇଜ୍ ଅଛି ମିଲ୍ ମିକର ବି ଆଠୁ ବଡ଼ ହବ। ଆଉ ସବୁ ଖାଇସାରିଲା ପରେ ଦେଖେଇବି। ଆକ୍ଚୁଆଲି କ'ଣ କି ବର୍ଷା ଜଲ୍ଦି ଜଲ୍ଦି ଖାଇଦେଉଛି, ମୁଁ ଆଗେ ଖାଇସାରେ ତାପରେ ଦେଖେଇବି, ନହେଲେ ମୋ ଭାଗ ବୁଡ଼ିଯିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ଲେଟ୍ ସଫା। ନିଜେ ସବୁ ଖାଇକି ଦେଇ ପଳେଇଲ। ଆ ପାଖରେ ଯଦି ପ୍ଲେଟ୍ କ'ଣ ଗୋଟେ ଟ୍ରକ୍ ରଖିଲେ ବି ସଫା କରିଦେବ। ଏ ମଣିଷଟି ଦେଖିଥାନ୍ତୁ ଗୋଟେ ଟ୍ରକ୍ ରଖିଲେ ବି ଖାଇଦେବ। ଆଜ୍ଞା ଏତେ ଏତେ ବଦନାମ ଦଉଛ। ସବୁ ଖାଇଦେଲା, ସବୁ ସଫା କରିଦେଲା। ହଁ ମୁଁ ଖାଇଛି ନା, ତମେ ନିଜେ ଖାଇଛ। ପାଣି ଟିକେ ଦେବେ ପିଆ, ପାଟି ପଡ଼ିଲା। ଦେଖନ୍ତୁ ଆଜ୍ଞା, ମୁଁ ଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଛି, ମୁଁ ଖାଇଦେବି ସବୁ ତକ। ନା ସାଧୁ ପାଣି ଦେ, ପାଣି ଦେ, ପାଟି ପଡ଼ିଲା, ପାଟି ପଡ଼ିଲା, ପାଟି ପଡ଼ିଲା ଲୋ, ପାଟି ପଡ଼ିଲା ଲୋ। ଭଲ ଲାଗୁଛି, ଭଲ ଲାଗୁଛି। କୋଉଟା? ଏଇ ନବା ନବା ଏଇଟା ତୋଡ଼ିଛି ମୁଁ। ତୋଡ଼ି ହଁ ଦେଶୀ ଟମାଟୋ ନା। ସିମଟା କିନ୍ତୁ ଭଲ। ଏ ବି ମିଶି ଯାଇଛି ଗୋଟେ। ଶିମ୍ବକୁ ଭାଜି ଦେଲେ ଆଳୁରେ ଭଲ ଲାଗେ। ମସଲା ଦେଇ ଭଜା ହେଲେ ଆଉ ଟେଷ୍ଟ। କୋଉଠି ଗଳି ଯାଇଛି, ମୁଁ ତାକୁ ପାଉଛି। ଆଉ କ'ଣ ଅଛି ବ୍ୟାଗ୍ ସହିତ ଢାଳି ଦେନ। କୋବିଟା ସେଠି ଥୁଆ ହେଇଛି, ଆଳୁ ପିଆଜ ଏଠି ଥୁଆ ହେଇଥିବ, ପଛରେ କାଢ଼ିବି। ଦେଖନ୍ତୁ ଆଜ୍ଞା, ଭାରି ରେଟ୍ ପରିବା। ଟମାଟର କେଜି ଏଠି 50 ଟଙ୍କା କହୁଛନ୍ତି। ଶିମ୍ବ, ଏଇ ଯେଉଁ ଶିମ୍ବ ଦେଖୁଛନ୍ତି ଏଠି 20 ଟଙ୍କା ନେଲା। ମାନେ ବୁକୁଟେ ନାଗରୁ କୋବି କେତେ ଟଙ୍କାଟା? 30 ଟଙ୍କା। 30 ଟଙ୍କା କୋବିଟା। ଦିସ୍ ଇଜ୍ ପାମ୍ପଡ଼ ପୋଡ଼ା। ନାଜ ମାଡ଼ିଆ କଥା ପୋଡ଼ି ଖାଉଛନ୍ତି କି? ନା କିଛି ନାହିଁ। ଭଲ ଲାଗୁନି। ଖାଇଗଲାଲୁ, ଖାଇଗଲାଲୁ, ସବୁ ଖାଇଦେଲା।